ସାଙ୍ଗମାନେ ଆଜି ଗୋଟେ ଗଙ୍ଗୁ ଭାଇ ଆମ ଘରେ ବାହାରିଛନ୍ତି। ମା ଗଙ୍ଗୁ ଭାଇ ଟିକେ ଠିଆ ହେଲ। ଇଏ ରେଡ଼ିଓ କଲରକୁ ଆମ ଗଙ୍ଗୁ ଭାଇର ଶାଢ଼ୀ ଆଉ ବ୍ଲାଉଜ କଲର ପୁରା ମ୍ୟାଚିଂ ମ୍ୟାଚିଂ। ଓ ଗଙ୍ଗୁ ଭାଇ ଲୁକ୍ରେ ଆଜି ଆସିବ କି? କାହିଁ ଆଜି କ'ଣ କି ତମେ ଗଙ୍ଗୁ ଭାଇ ହେଇଛ? ସାର୍ ସାର୍ ତମ ଝିଅ ଆଜି ଗଙ୍ଗୁ ଭାଇ ହେଇଛନ୍ତି। ଆପଣ କେଉଁ ଭାଇ ହେଇଛନ୍ତି? ଆପଣ କେଉଁ ଭାଇ ହେଇଛନ୍ତି ଟିକେ ଭିୱର୍ସ ମାନଙ୍କୁ କହିବେ। ନିଅନ୍ତୁ ନିଅନ୍ତୁ, ଆପଣଙ୍କ ପାଇଁ ମିଥୁଆ ହେଇଛି ଲସି। ଆପଣ କହ, ପାପା ପିନ୍ଧିବା ଡ୍ରେସ୍। ଆପଣ କେଉଁ ଭାଇ କହୁନାହାନ୍ତି କିଛି ମତାମତ? ନୋ କମେଣ୍ଟ। ମୁଁ କହିଲି କେଉଁ ଭାଇ ନା ଦେବ ଭାଇ। ହଉ, ଗଙ୍ଗୁ ଭାଇ ଲୁକ୍ରେ ଆସିଲେ ତା ଗେଟ୍ ଆଉ ମାନେ ଖାଲି ଶାଢ଼ୀ ପିନ୍ଧିଛନ୍ତି, କଷ୍ଟ୍ୟୁମ୍ ପିନ୍ଧା ହେଇଛି, ଆଉ ଖାଲି ମେକଅପ୍ ରହିଛି। ତାପରେ ଆମେ ଟିକେ ଦେଖିବା ଗଙ୍ଗୁ ଭାଇଙ୍କର ସାୟା ନାହିଁ, ଇଏ ପେଟିକୋଟ ନ ପିନ୍ଧିଥିବା ଗଙ୍ଗୁ ଭାଇ। ଭଗବାନ, ହଉ ହଉ ମେକଅପ୍ ହେଇସାରିଲେ ଆଉ ଥରେ ଦେଖିବା। ଧମକ ବାରେ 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 ଧମକ
ସାଙ୍ଗମାନେ ଦେଖନ୍ତୁ ଗଙ୍ଗୁବାଇ ଆମର ଆସୁଛନ୍ତି। ଗଙ୍ଗୁବାଇ ପଧାର ରହି ହେ ये हेले माँ गंगूबाई गंगे माता आपण किए देख देख किए माँ किए टे देखे दर्शक मैंने देखते आप लो माँ से कौन से कौन गाली गोटे नागिचे ना ଆମ ଘରେ ଜଣେ ନୂଆ ମେଡ୍ କାମରେ ଲାଗିଛନ୍ତି, ସିଏ ହେଲେ ମା ଗଙ୍ଗୁବାଇ। ଦେଖୁନାହାନ୍ତି କେମିତି ବାସନ ଗୁଡା କଚି କଚି ମାଜୁଛନ୍ତି, ଟିକେ ଅନେଇଲେ ଗଙ୍ଗୁବାଇ ଆଜି ବାସନ ମାଜୁଛନ୍ତି। ଆଉ ଟିକେ ଅନାନ୍ତୁ, ଶାଢୀଟା ଖରାପ ହେଇଛି, ସେ ଆପ୍ରନ୍ଟା ପିନ୍ଧିଦିଅନ୍ତୁ। ଦେଖନ୍ତୁ ଗଙ୍ଗୁବାଇ, ଗଙ୍ଗୁବାଇ ମୁଁ ଦେଖେଇଲେ ଆମ ଘରକୁ ଜଣେ ଗଙ୍ଗୁବାଇ ଆସିଛନ୍ତି, ଏଠି ବସିକି ବାସନ ଧୋଉଛନ୍ତି, ନୂଆ କାମରେ ଲାଗିଛନ୍ତି। ଆରେ ମୁଁ ମୋ ବାସନଟା ଧୋଉଥିଲି, ଖାଇଦେବି। ନୂଆ କାମରେ ଲାଗିଛନ୍ତି ଆମ ଘରେ, ନୂଆ କାମରେ ଲାଗିଛନ୍ତି। ପିସା ଚୁଡ଼ି ଭଳିଆ ଦେଖାହଉଛନ୍ତି, ଟିକେ ଆଉ ଟିକେ ଦେଖେଇଲେ ଫେସ୍ଟା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଉ ହଉ ହଉ, ଆପଣ ବାସନ ଧୋଇଦେଲେ। ଦେଖନ୍ତୁ ଗୋଟିଏ ଧୋଇଛନ୍ତି, ଆଉ ଏମିତି ଫୋପାଡ଼ି ଦେଇଛନ୍ତି। ମୁଁ ଧୋଇବି ଏବେ, ନା ନା ମୋ ଉପାଧି ନା ଆପଣଙ୍କର। ହଉ ଯାଆନ୍ତୁ। Bye.